हेलो है संग मैंने जय जगन्नाथ। आप सब लोग कैसे हो? बहुत दिन हो गया मैं कभी भी एक भी वीडियो बनाया नहीं, क्योंकि मैं बहुत बिजी था। इसलिए मेरा एक नया ब्लॉग को आप लोग के लिए स्वागत। समस्तों को जय जगन्नाथ, राधे राधे, नमस्कार, सत श्री अकाल। देखो ମୁଁ ଆଜି ଯୋଉଥିପାଇଁ ବ୍ୟସ୍ତ ଥିଲି ସେ ସମୟ ଆଜି ଆସିଛି। ମୋ ପଛକରେ ଦେଖିପାରୁଥିବେ ମୁଁ ଟିକେ ଚାଷରେ ବହୁତ ବ୍ୟସ୍ତ ରହିଯାଇଛି, ସେଥିପାଇଁ ମୁଁ କାହାରିକି ସମୟ ଦେଇପାରୁନି। ଦେଖନ୍ତୁ ଆପଣଙ୍କୁ ଦେଖେଇବି ମୋର ଯେଉଁ ଫସଲ ମୁଁ ଲଗେଇଛି। ବହୁତ ଖରା ତରାରେ ମେହନତ କରିକି ବହୁତ ଦିନ ପରେ ମୁଁ ଭିଡ଼ିଓ କରିଛି। ଖରା ତରାରେ ମେହନତ କରିକି ଯେଉଁ ଫସଲ କରିଛି ତାର ନଜାରା ଦେଖନ୍ତୁ। ଇଏ ହେଲା କାକୁଡ଼ି, ଏକରେ ହେଲା କଲରା। ଏଠି ଏମିତି ଲମ୍ବା ଲାଇନ୍ ଲାଗିଛି ପୁରା ସେକର ପର୍ଯ୍ୟନ୍ତ ସବୁ ଆମ କାକୁଡ଼ି। ଏକର ପଟେ ଦେଖ ପୁରା ଫୁଲ। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ସମସ୍ତଙ୍କୁ ମୁଁ ଦେଖାଉଛି। ମୁଁ ସମୟ ଦେଇପାରୁନି ଏଇଥିପାଇଁ କାହାରିକି। ସମସ୍ତେ ମୋତେ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ। ନିଶ୍ଚିତ ମୋତେ ଯେତେବେଳେ ସମୟ ମିଳୁଛି ମୁଁ ନିଶ୍ଚିତ ଆପଣମାନଙ୍କୁ ସପୋର୍ଟ କରିବି, ଲାଇକ୍ କରିବି। ଭିଡ଼ିଓ ବେଶୀ ଲମ୍ବା କରୁନି। ଜୟ ଜଗନ୍ନାଥ। ରହିଲି। ନମସ୍କାର। ଜୟ ଜଗନ୍ନାଥ।